ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏଠି ମୋ କାମଧନ୍ଦା ସାରି ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଆଉ ରୋଷେଇ ଘରେ ଟିକେ ସିମେଇ ବନେଇଦେଲି। ସକାଳୁ ସକାଳୁ ସିମେଇ ବି ବନେଇଦେଲି। ତାପରେ ଅଟା ଦଳିକି ତାକୁ ଏଠି ଥୋଇଦେଲି। ଅଟା ଥୋଇ ଦେଇକି ତାପରେ ବେଲି ମୁଁ ପଳେଇ ଆସିଲି ବେଲିବା ପାଇଁ। ଆଉ ତାକୁ ଛୋଟ ଛୋଟ ଗୁଳା କରିଦେଇକି ତାପରେ ବେଲି ଦେଲି। ସାଙ୍ଗମାନେ, ମୋ ତ ବେଲା ସଇଲା। ଆଉ କେତେ ସୁନ୍ଦର ଭାବେ ମୁଁ ପରଟା ବନେଇଛି, ଆପଣମାନେ ଟିକେ ଦେଖନ୍ତୁ। ଆପଣମାନେ ଏମିତି ବନେଇ ପାରିବେ ତ? ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ପରଟା ବନେଇଦେଲି। ତାପରେ ଘିଅ ମାରିକି ତାକୁ ତେଲ ଟିକେ ସେକିଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବେ ପରଟା ସେକି ଦେଇଛି। ଆଉ ତେଲ ରଖିଦେବା। ଆଉ ଏଠି ତ ସିମେଇ ପରଟା ଆମର ହେଇଗଲା। ଚାଲନ୍ତୁ ସାଙ୍ଗମାନେ ସିମେଇ ପରଟା ଟିକେ ଖାଇଦେବା, ତାପରେ ରୋଷେଇ ସହିତ ଲାଗିବା। ସାଙ୍ଗମାନେ, ମୁଁ ଏଠି ବସି ପଡ଼ିଲି ଧରିକି ଖାଇବା ପାଇଁ। ଏଠି ସିମେଇ ପରଟା ଟିକେ ନେଇ ଆସିଲେ। ଚାଲ ସାଙ୍ଗମାନେ ଟିକେ ଖାଇଦେବା। ତ ମୁଁ ସିମେଇ ପରଟା ଖାଇସାରିଲିଣି। ଖାଇସାରିଲା ପରେ ମୁଁ ଏଠି ପନିକି ଧରିକି ବସି ପଡ଼ିଲି ରୋଷେଇ କରିବା ପାଇଁ। ଆଉ ଆଜି ହେବ ଡାଲମା। ଏଇଟା ଆଜି ମାଡ଼ିଆ ଡାଲମା ବନେଇମି, କାରଣ ଆଜି ସଂକ୍ରାନ୍ତି ତ। ଆଉ ସଂକ୍ରାନ୍ତି ସ୍ପେଶିଆଲ୍ ଗୋଟେ ଭାବିଲି ମାଡ଼ିଆ ଡାଲମାଟେ ବନେଇମି। ଆଉ ଅରୁଆ ଡାଲମା ଆଉ କ'ଣ ଭଜାଭଜିଟେ କରିବା, କରିକି ଖାଇବା। ଆଉ ମୁଁ ସେଥିପାଇଁ ଭାବିଲି ଆଜି ଗୋଟେ ଡାଲମା ବନେଇଦେଲି। ତାର ପନିପରିବା ସବୁ ଏଠି ଯୋଗାଡ଼ ରଖି ପାଖରେ ଧରିକି ବସି ପଡ଼ିଲି। ଆଉ ପନିକି ଧରିକି କଟାକଟି କଟାକଟି ଆମର ଚାଲିଛି। ଆଉ କେତେ ସ୍ପିଡ଼ି ହାତ ଆମର ବି ଚାଲିଛି। ଆଉ ଦେଖ ସାଙ୍ଗମାନେ, କେତେ କଟାକଟି ବି ଆମର ସରିଲା। ଏପଟେ ସାଙ୍ଗମାନେ କଟାକଟି ସରିଲା ପରେ ଏବେ ଭଲକି ବିଛୋଳି ଦେଲି, ଧୋଇ ଧୁଆ ଦେଲି ଚକୁଡ଼ିକି। ଏପଟେ ଜାଇ ଧୋଇ ଦେଇଛି। କି ଯାଇ ନା ହରଡ଼ ଯାଇକି ଭଲ ଭାବରେ ଧୋଇ ଦେଇକି ଆଉ ପନିପରିବା ସହ ପକାଇଦେଲି। ତା ସହିତ ଟିକେ ପାଣି ଦେଇଦେଲି। ଆଉ ପାଣି ଦେଇ ସାରିଲା ପରେ ତାକୁ ଗ୍ୟାସ୍ରେ ହଳଦୀ ଲୁଣ ପକାଇକି ତାପରେ ଗ୍ୟାସ୍ରେ ବସାଇଦେଲି। ଏଠି ସାଙ୍ଗମାନେ ଦେଖ ବସିଗଲା, ଡାଲମା ବସିଗଲା। ଆଉ ତା ପାଇଁ ଗୋଟେ ଆଜି ଭଜାଭଜି କରିବା। ଏପଟେ ମୂଳା ଆଳୁ ବି ଭାଜି ସାରିଲିଣି। ଆଉ ଭଜା ବସିଲା, ଏପଟେ ଚୁଲିରେ ଭାତ ବସିଥିଲା ବି, ଭାତ ହେଇଗଲାଣି। ଆଉ ସାଙ୍ଗମାନେ ଚାଲ ଖାଇବା। ଏଠି ଅରୁଆ ଡାଲମା ଆଉ ଭଜା, ତା ସହିତ ଗୋଟେ ଟମାଟର ପାଗ ହେବ। ଚାଲ ଖାଇବା।